ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି। ମୁଁ ବି ଆଜି ଏସବୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ହଁ, ଆପଣମାନେ ବି କିଏ କିଏ ଆ ସହିତ ଆକ୍ୱାଣ୍ଟେଡ୍, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ, ଏବେ ଆମେ ଯିବା ଜାଗାକୁ। ଆରେ ଆରେ, ନଈ ତ ପୁରା ଶୁଖିଲା ପଡ଼ିଛି। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ମୁଁ ଗରା ନେଇକି କୁଆଡ଼େ ଆସିଛି ପାଣି ନେବା ପାଇଁ। ଚାଲନ୍ତୁ, ଏବେ ଦେଖିବା ମୁଁ ଗରା ନେଇକି କୁଆଡ଼େ ଆସିଛି ପାଣି ନେବାକୁ। ଚାରିଆଡ଼େ କେବଳ ଶୁଖିଲା ବାଲି, ପାଣିର ଦେଖା ନାହିଁ। ତଥାପି ମୁଁ ଆସିଛି ପାଣି ନେବା ପାଇଁ। ମୁଁ ପାଗଳି ହେଇଯାଇଛି କି? ଏବେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ଏଠି ଏବେ କ'ଣ କରୁଛନ୍ତି। ଆରେ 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 ରେ, ମୁଁ ତ ଭୁଲି ଯାଇଛି କହିବାକୁ। ବାହାଘର ପରେ ମୁଁ ପ୍ରଥମ ଥର ପାଇଁ ମୋ ମାଉସୀ ଶାଶୁଙ୍କ ଘରକୁ ଆସିଛି ଆଉ ମୋ ମାଉସୀ କହିଲେ, ଚାଲ, ମୁଁ ତୋତେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ନେବି। ଦେଖନ୍ତୁ, ଏବେ ପାଣିକୁ ଆମେ ବାହାରକୁ ପ୍ରଥମେ ଫୋପାଡ଼ି ସେ ଜାଗାକୁ କେମିତି ସଫା କରିଦେଉଛୁ। ତାପରେ ଆପେ ଆପେ ପୁଣି ପାଣି ଝରିକି ସେଠି ପାଣି ହେଇଯାଉଛି। ସେ ପରିଷ୍କାର ପାଣିକୁ ଆମେ ବଟଲ ଆଉ ଗରାରେ ଯେଉଁଥିରେ ବି ନେବା, ତାକୁ ଭର୍ତ୍ତି କରିକି ତାପରେ ଘରକୁ ନେବା ପିଇବା ପାଇଁ। ଆପଣମାନଙ୍କ ଭିତରୁ ନିହାତି ମୋତେ କହିବେ, କିଏ କେଉଁମାନେ ଏମିତି ପାଣି ପିଇଛନ୍ତି। ଆପଣମାନେ ତ ଗୋଟେ କଥା ଜାଣିଥିବେ, ଜଳ ହିଁ ଜୀବନ। ଆଉ ଆଜିକା ଡେଟ୍ରେ ଲୋକମାନେ କେତେ ହଇରାଣ ହେଉଛନ୍ତି ପାଣି ପିଇବା ପାଇଁ। ଦେଖନ୍ତୁ, ଏଇଠି ସେମାନେ ପାଣି ଏଠୁ ନେଇକି ପାଣି ପିଉଛନ୍ତି, କିନ୍ତୁ ଆମେ କେତେ ପାଣି ନଷ୍ଟ କରୁଛନ୍ତି, ଯେଉଁଟାକି ଆମେ କେବେ ବି କରିବା କଥା ନୁହଁ। ମୋତେ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆମେ ଯେଉଁଠୁ ପାଣି ନେଉଛୁ ୟାକୁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।